बदलिला अंगनवाड़ी कर्मी और सहायिका निजुक्ति मानदंड ए संक्रांत में राज्य सरकार को महिला शिशु कल्याण विभाग समस्त जिलापा चिठी लिखिंट 18 रु 35 वर्ष वयस्का सर्वनिम्न द्वादश उत्तीर्ण प्रार्थी एथिपाई योग्य बेचित हो पारे पूर्व सर्वनिम्न योग्यता दशम उत्तीर्ण थे यासह 21 रु 45 वर्ष वयस्का महिला अंगनवाड़ी कर्मी आवेदन कर एबे जिला स्तर रे एही पदवी पर विज्ञप्ति प्रकाश पाइबा परे एने जणाइबा पई चिट्ठी रे कहा जाय छे। अंगनवाड़ीकर बयस योग्यता सप्तम श्रेणी थिला दशम श्रेणी थिला पुणी शिक्षा योग्यता को बढ़ा गला तो या केते दूर लाभदायक हो पारिबो जो माने अंगनवाड़ी को लेकिन जो आगुरु जो शिक्षागत योग्यता थिला से शिक्षागत योग्यता को वर्तमान प्लस टू पास पर्यंत कर दिया जाए निश्चित भाव जो मैंने अंगनवाड़ी हेबे वर्कर हेबे तांकर जी कौन से माने डॉक्यूमेंट्स तैयारी करिवे जते बेले निश्चित भाव से माने इजीली करि पारिवे जिसमें कह जाए कि सब कम अंत शिक्षित होता दरकार और अंगनवाड़ी कम भी महिला सहित शिशु सहित कम करेंगे तो ये जो शिक्षा योग्यता वृद्धि कराला तो जो मैंने टी पाठ पढ़ी थे से लेवल आउ टे भल कम निश्चित भाव जो मैंने प्लस टू पास करेंगे आग जो मैंने भी शिक्षागत योग्यता कम थे ସେମାନେ ତାଙ୍କର ଏକ୍ସପିରିଏନ୍ସ ଯେଉଁ ଥିଲା ସେ ଆକାରରେ ସେମାନେ ଭଲ କାମ କରୁଥିଲେ ଏବେ ଶିକ୍ଷାଗତ ଯୋଗ୍ୟତା ବଢ଼ିଲା ପରେ ମଧ୍ୟ ସେମାନେ ଭଲ କାମ କରିବେ ବୋଲି ଆମର ଆଶା ଅଛି ବୟସ୍କୁ 18 ରୁ 35 ହଁ ବୟସଟା 18 ରୁ 35 ବର୍ଷ ପର୍ଯ୍ୟନ୍ତ କରୁଛି ପ୍ରଥମ ପ୍ରଶ୍ନଟି ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ତ କି ଶିକ୍ଷାଗତ ଯୋଗ୍ୟତା ଗୋଟେ ଗୁରୁତ୍ୱ ବହନ କରେ ଅନେକ ସମୟରେ ଦେଖାଯାଇଛି କି ଜଣେ ପଢ଼ିଥିବ ପ୍ଲସ୍ ଟୁ ଶିକ୍ଷା ଯେତେବେଳେ ଆପଣ ଗୋଟେ ବେଞ୍ଚ ମାର୍କ କରିଦେଇଛନ୍ତି ଅନ୍ତତଃ ଏବେ ଅଙ୍ଗନବାଡ଼ିକି ଯେଉଁମାନେ କ୍ୟାରିୟର୍ କରିବେ ଆଉ ଆଗାମୀ ଦିନରେ ସେମାନେ ଗଭର୍ଣ୍ଣମେଣ୍ଟର କାମ ହଉ ବ୍ୟକ୍ତିଗତ କାମ ହଉ ପିଲାଙ୍କ ସହିତ ହଉ ମାଆଙ୍କ ସହିତ ହଉ ଆଉ ଟିକେ ଭଲରେ ହେଇପାରିବ ଟିକେ ପଢ଼ିଥିବ ସେ ଶିକ୍ଷା ବହୁତ ଗୁରୁତ୍ୱ ବହନ କରୁଛି ମିନିମମ୍ ପ୍ଲସ୍ ଟୁରେ ସେ ପଢ଼ିଥିବ ତାଠୁ ଯଦି ସେ ଅଧିକ ପଢ଼ିଥିବ ତାହେଲେ ବି କୌଣସି ଅସୁବିଧା ନାହିଁ କିନ୍ତୁ ସେ ମିନିମମ୍ ପ୍ଲସ୍ ଟୁ ପାସ୍ଟି କରିଥିବ ଏହା ବହୁତ ସୁବିଧା ହେବ ଡିପାର୍ଟମେଣ୍ଟ ପାଇଁ ଏ ଶିକ୍ଷାଗତର ବେଞ୍ଚ ମାର୍କଟା ବି ନିଶ୍ଚିତ ଭାବରେ ଶିକ୍ଷାଗତ ବେଞ୍ଚ ମାର୍କ ଯେଉଁ ଦିଆଯାଇଛି ଆପଣଙ୍କର ସେମାନେ ତାଙ୍କର ଯେଉଁ ଖାତାପତ୍ର ମେଣ୍ଟେନ୍ କରୁଛନ୍ତି ସେମାନେ ଇଜିଲି କରିପାରିବେ ଆଗକୁ ଡିଜିଟାଲ ୱେର ବି ହେଲେ ସୁବିଧା ହେଇପାରିବ କାରଣ ଜଣେ ପାଠ ପଢ଼ିଛି ଜଣେ ଶିକ୍ଷିତ ଅଛି ଜାଣିଛି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଦେଖିବା ଶିକ୍ଷା କେତେ ଗୁରୁତ୍ୱ ବହନ କରେ ଏସବୁ କ୍ଷେତ୍ରରେ ପାଠ ପଢ଼ାଟା ଲେଖା ଶିକ୍ଷା ସହିତ ଏକ୍ସପିରିଏନ୍ସଟା ବି ଦରକାର ହେଉଛି ଜଣେ ପ୍ଲସ୍ ଟୁ ପଢ଼ିଲା କିମ୍ବା ଅଧିକ ପଢ଼ିଛି ତାର ଯଦି କାମ କରିବା ଇଚ୍ଛା ନାହିଁ କି ସେଥିରେ ନିଜକୁ ତାର ଆଗ୍ରହ ନାହିଁ ତାହେଲେ ସେ ଅଳ୍ପ ପାଠ ପଢ଼ିଥିବା ଅଙ୍ଗନବାଡ଼ି ୱାର୍କର ପାଖରୁ ମଧ୍ୟ ସେ ଠିକରେ କରିପାରିବ ନାହିଁ ଯଦି ଜଣେ ଅଳ୍ପ ପାଠ ପଢ଼ିଥିବା ଅଙ୍ଗନବାଡ଼ି ୱାର୍କର ତାର ଯଦି ଏକ୍ସପିରିଏନ୍ସ ଅଛି ସେ ଭଲ କାମ କରିବା ପାଇଁ ଚାହୁଁଛି ତାହେଲେ ନିଶ୍ଚିତ ଭାବରେ ସେ ଭଲ କରିବ ଏଇଠି ଯେହେତୁ ବର୍ତ୍ତମାନ ସେଣ୍ଟରର ଗୋଟେ ଗାଇଡ଼ଲାଇନ୍ ଥିଲା ଯେ ପ୍ରତ୍ୟେକ ରାଜ୍ୟକୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ପ୍ଲସ୍ ଟୁ କ୍ୱାଲିଫିକେସନ୍ଟାକୁ ବେଞ୍ଚମାର୍କ କରାଯାଉ ଆମ ସରକାର ମଧ୍ୟ ପ୍ଲସ୍ ଟୁଟାକୁ ବେଞ୍ଚମାର୍କ କରିଛନ୍ତି